2026 ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଭାରତର ରାଜନୈତିକ ଓ ସାମାଜିକ ପରିପ୍ରେକ୍ଷିତରେ ଦୁଇଟି ମୁଖ୍ୟ ଘଟଣା ବିଶେଷ ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ପ୍ରଥମ ଘଟଣା ହେଉଛି ଦେଶର କିଛି ଅଞ୍ଚଳରେ ଦେଖାଯାଇଥିବା LPG ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଅଭାବ ସଙ୍କଟ ଓ ଦ୍ୱିତୀୟ ଘଟଣାଟି ହେଉଛି ସୁପ୍ରିମକୋର୍ଟ ଦ୍ୱାରା ଏକ 12 ବର୍ଷ ଧରି କୋମାରେ ଥିବା ରୋଗୀଙ୍କ ପାଇଁ ପାସିଭ୍ ୟୁଥେନେସିଆ ବା ନିଷ୍କ୍ରିୟ ପ୍ରାଣତ୍ୟାଗକୁ ଅନୁମତି ଦେବା ନେଇ ଆସିଥିବା ଐତିହାସିକ ରାୟ। ଏହି ଦୁଇଟି ଘଟଣା ଦେଶର ରାଜନୀତି, ଅର୍ଥନୀତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ନୀତିଗତ ଚର୍ଚ୍ଚାକୁ ଏକ ନୂଆ ଦିଗକୁ ନେଇଯାଇଛି। ପ୍ରଥମେ LPG ସଙ୍କଟ ବିଷୟରେ କଥା ହେବା ଚାଲନ୍ତୁ। ଏହା ଭାରତର ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। LPG ଗ୍ୟାସ୍ ଆଜି ପ୍ରାୟ ପ୍ରତ୍ୟେକ ଘରର ରନ୍ଧନ ପ୍ରଣାଳୀରେ ମୂଳ ଭାଗ ହୋଇଛି। ଗତ କିଛି ସପ୍ତାହ ଧରି ଦେଶର କିଛି ରାଜ୍ୟରେ LPG ସିଲିଣ୍ଡର ଅଭାବ ନେଇ ଖବର ଆସୁଛି, ଯାହାର ଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିକୁ ନେଇ ବିପକ୍ଷ ଦଳମାନେ କେନ୍ଦ୍ର ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରଙ୍କୁ ଏହି ସଙ୍କଟ ପାଇଁ ଦାୟୀ କରିଛନ୍ତି। କେଜରିୱାଲଙ୍କ ଅଭିଯୋଗ ଅନୁସାରେ ସରକାର LPG ବଣ୍ଟନ ବ୍ୟବସ୍ଥାକୁ ସଠିକ ଭାବରେ ପରିଚାଳନା କରିନପାରୁଥିବାରୁ ଏହି ସଙ୍କଟ ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ଦେଶର ଗରିବ ଓ ମଧ୍ୟବର୍ଗ ପରିବାରମାନେ ଏହାର ସବୁଠାରୁ ବଡ଼ ପ୍ରଭାବ ଭୋଗୁଛନ୍ତି। ତାଙ୍କ ମତ ଅନୁସାରେ LPG ଭଳି ଆବଶ୍ୟକ ଉପଭୋଗ୍ୟ ସାମଗ୍ରୀରେ ଏପରି ସଙ୍କଟ ଆସିବା ମାନେ ପ୍ରଶାସନିକ ଅସଫଳତାର ସ୍ପଷ୍ଟ ପ୍ରମାଣ। ଏହି ଅଭିଯୋଗକୁ ଉତ୍ତର ଦେଇ କେନ୍ଦ୍ର ସରକାର ଦାବି କରିଛି ଯେ ଦେଶରେ LPG ମହଜୁଦ ପର୍ଯ୍ୟାପ୍ତ ଅଛି ଓ ବଣ୍ଟନ ବ୍ୟବସ୍ଥା ସାଧାରଣ ଭାବରେ ଚାଲିଛି। ସରକାରଙ୍କ କଥା ଅନୁସାରେ କେତେକ ଅଞ୍ଚଳରେ ଲଜିଷ୍ଟିକ୍ ସମସ୍ୟା ବା ପରିବହନ ଅସୁବିଧା ହେତୁ ଅସ୍ଥାୟୀ ଅଭାବ ଦେଖା ଦେଇଥାଇପାରେ, କିନ୍ତୁ ସାରା ଦେଶରେ ଗ୍ୟାସ୍ ଅଭାବ ହୋଇନାହିଁ। ତଥାପି ଏହି ଘଟଣା ଦେଶର ଊର୍ଜା ନୀତି ଓ ବଣ୍ଟନ ପ୍ରବନ୍ଧନ ପ୍ରଣାଳୀକୁ ନେଇ ପ୍ରଶ୍ନ ଉଠାଇଛି। LPG ଉପରେ ଭାରତର ନିର୍ଭରଶୀଳତା ବହୁତ ବେଶୀ, ବିଶେଷ କରି ଗତ ଦଶକରେ ସରକାର ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଲକ୍ଷାଧିକ ଗରିବ ପରିବାରଙ୍କୁ LPG ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହା ଗ୍ରାମୀଣ ଭାରତର ରନ୍ଧନ ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଆଣିଛି। କିନ୍ତୁ ଯଦି LPG ବଣ୍ଟନରେ ଅସ୍ଥିରତା ଆସେ, ତେବେ ଏହା ସେହି ପରିବାରମାନଙ୍କୁ ପୁନର୍ବାର ପାରମ୍ପରିକ ଇନ୍ଧନ ଯଥା କାଠ ବା କୋଇଲା ପ୍ରତି ଫେରିବାକୁ ବାଧ୍ୟ କରିପାରେ। ଏହା ସ୍ୱାସ୍ଥ୍ୟ ଓ ପରିବେଶ ଦୁହିଁଙ୍କ ପାଇଁ ହାନିକାରକ ହେବ। ଏହା ସହିତ LPG ଦାମ ବୃଦ୍ଧି ମଧ୍ୟ ଲୋକମାନଙ୍କର ଅସନ୍ତୋଷର ଏକ କାରଣ ହୋଇଛି। ଯଦି ଦାମ ବଢ଼ିବା ସହିତ ବଣ୍ଟନରେ ସମସ୍ୟା ଦେଖାଯାଏ, ତେବେ ଏହା ସରକାରଙ୍କ ପାଇଁ ଏକ ଗୁରୁତର ରାଜନୈତିକ ଚ୍ୟାଲେଞ୍ଜ ହେବ ସ୍ୱାଭାବିକ। ଏହି ପରିସ୍ଥିତିରେ ସରକାରଙ୍କ ପାଇଁ ସଠିକ୍ ବଣ୍ଟନ ବ୍ୟବସ୍ଥା ଓ ମୂଲ୍ୟ ନିୟନ୍ତ୍ରଣ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ମୁଖ୍ୟ ଘଟଣା ଉପରେ, ସୁପ୍ରିମକୋର୍ଟର ପାସିଭ୍ ୟୁଥେନେସିଆ ସମ୍ପର୍କିତ ଐତିହାସିକ ରାୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ଏକ ମାମଲାରେ ଏମିତି ଏକ ରାୟ ଶୁଣାଇ ଦେଇଛନ୍ତି ଯାହାକି ସ୍ୱାସ୍ଥ୍ୟ ନୀତି ଓ ମାନବାଧିକାର ସମ୍ପର୍କିତ ଚର୍ଚ୍ଚାକୁ ଆଉ ଗଭୀର କରିଦେଇଛି। ଏହି ମାମଲାରେ ଗୋଟିଏ ରୋଗୀ ପ୍ରାୟ 12 ବର୍ଷ ଧରି କୋମା ଅବସ୍ଥାରେ ଥିଲେ। ତାଙ୍କ ପରିବାର ନ୍ୟାୟାଳୟରେ ଅନୁରୋଧ କଲେ ଯେ ରୋଗୀଙ୍କୁ ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରୁ ମୁକ୍ତ କରାଯାଉ। ସୁପ୍ରିମକୋର୍ଟ ଏହି ଅନୁସାରେ ବିଚାର କରି ନିଷ୍କ୍ରିୟ ପ୍ରାଣତ୍ୟାଗକୁ ଅନୁମତି ଦେଇଛନ୍ତି। ପାସିଭ୍ ୟୁଥେନେସିଆ ମାନେ ହେଉଛି ରୋଗୀଙ୍କୁ ଜୀବନରେ ରଖିବା ପାଇଁ ଯେଉଁ ଚିକିତ୍ସା ସହାୟତା ଦିଆଯାଉଛି ସେଗୁଡ଼ିକୁ ଅପସାରଣ କରି ତାଙ୍କୁ ସ୍ୱାଭାବିକ ଭାବରେ ମୃତ୍ୟୁ ଦେବାକୁ ଦିଆଯିବ। ଏହି ରାୟ ଦେଶର ମାନବୀୟ ମର୍ଯ୍ୟାଦା, ରୋଗୀଙ୍କ ଅଧିକାର ଓ ଚିକିତ୍ସା ନୀତି ସମ୍ପର୍କରେ ଅନେକ ପ୍ରଶ୍ନକୁ ଆଗକୁ ଆଣିଛି। ଏହା ପୂର୍ବରୁ ମଧ୍ୟ ଭାରତରେ ପାସିଭ୍ ୟୁଥେନେସିଆ ବିଷୟରେ ଚର୍ଚ୍ଚା ହୋଇଥିଲା। ବିଶେଷ କରି ଅରୁଣା ସାନବାଗ ମାମଲା ଏହି ବିଷୟକୁ ଜାତୀୟ ଚର୍ଚ୍ଚାରେ ଆଣିଥିଲା। ସେହି ମାମଲାରେ ସୁପ୍ରିମକୋର୍ଟ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ପାସିଭ୍ ୟୁଥେନେସିଆକୁ ଅନୁମତି ଦେଇଥିଲେ। ବର୍ତ୍ତମାନର ରାୟ ସେହି ନୀତିକୁ ଆଉ ଏକ ଅଧିକ ସ୍ପଷ୍ଟ ଓ ବ୍ୟବହାରିକ କରିଦେଇଛି। ନୀତିଗତ ଭାବେ ଏହି ବିଷୟଟି ଅତ୍ୟନ୍ତ ସମ୍ବେଦନଶୀଳ। କେତେକ ଲୋକମାନେ ମନେ କରନ୍ତି ଯେ ଜୀବନ ହେଉଛି ଈଶ୍ୱରଙ୍କର ଦାନ ଓ ମଣିଷ ପାଖରେ ତାହାକୁ ସମାପ୍ତ କରିବାର କୌଣସି ଅଧିକାର ନାହିଁ। ଅନ୍ୟପଟେ କେତେକ ଲୋକ ମନେ କରନ୍ତି ଯେ ଯଦି ଜଣେ ରୋଗୀ ଅସହ୍ୟ ପୀଡ଼ାରେ ଅଛନ୍ତି ଓ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ, ତେବେ ତାଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ମୃତ୍ୟୁ ପାଇବାର ଅଧିକାର ଥିବା ଉଚିତ।
ସାମାଜିକ ଓ ଆଇନଗତ ଦୃଷ୍ଟିକୋଣରୁ ଏହି ରାୟ ଚିକିତ୍ସା ପ୍ରଣାଳୀରେ ବହୁତ ପରିବର୍ତ୍ତନ ଆଣିପାରେ। ଏହା ଡାକ୍ତରମାନଙ୍କ ଭୂମିକା, ପରିବାରର ନିଷ୍ପତ୍ତି ଓ ରୋଗୀଙ୍କ ଅଧିକାରକୁ ନେଇ ଏକ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ସାରାଂଶ କହିବାକୁ ଗଲେ ଏଲ୍ପିଜି ସଙ୍କଟ ଓ ପାସିଭ୍ ୟୁଥେନେସିଆ ରାୟ, ଏହି ଦୁଇଟି ଘଟଣା ଭାରତର ସମାଜ ଓ ରାଜନୀତିର ଦୁଇଟି ଭିନ୍ନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପାର୍ଟକୁ ପ୍ରକାଶ କରେ। ଏଲ୍ପିଜି ସଙ୍କଟ ଦେଶର ଉର୍ଜା ସୁରକ୍ଷା ଓ ବଣ୍ଟନ ବ୍ୟବସ୍ଥାର ଚ୍ୟାଲେଞ୍ଜକୁ ଦର୍ଶାଏ, ଯେତେବେଳେ ପାସିଭ୍ ୟୁଥେନେସିଆ ରାୟ ବା ଇଚ୍ଛା ମୃତ୍ୟୁ ରାୟ ମାନବୀୟ ମର୍ଯ୍ୟାଦା ଓ ନୀତିଗତ ମୂଲ୍ୟବୋଧ ଉପରେ ଗଭୀର ଚିନ୍ତାର କରିବାକୁ ଅନୁମତି ପ୍ରେରିତ କରେ। ଆସନ୍ତା ସମୟରେ ଏହି ଦୁଇଟି ବିଷୟ ଭାରତର ନୀତି ନିର୍ମାଣ ଓ ସାମାଜିକ ଚର୍ଚ୍ଚାର ଅଧିକ ଗୁରୁତ୍ୱ ଅଧିକାର କରିବା ସ୍ୱାଭାବିକ। ଏହି ଭିଡ଼ିଓଟି ଜାଣି ଆପଣଙ୍କୁ କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଜୟ ଜଗନ୍ନାଥ।